ନମସ୍କାର, ମୁଁ ସଂଯୁକ୍ତା। ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଲାଉର ଚକୁଳି ବା ଦୋସା। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି, 2 କପ୍ ନେଇଛି। ଅରୁଆ ଚାଉଳ 2 କପ୍କୁ ମୁଁ ସବୁ ଧୋଇ ଧାଇକି ଏମିତି ଗୁଣ୍ଡ କରିଦେଇଥିଲି, ଶୁଖିଲା ଗୁଣ୍ଡ କରିଦେଇଛି। ଲାଉ ଏଠି ମୁଁ 500 ଗ୍ରାମ ନେଇଛି, ନଡ଼ିଆ କୋରା ନେଇଛି। ଲାଉ ଏମିତି ନେଇଛି, କଷି ଲାଉ ନେବେ। କଷି ଲାଉ ନେଲେ ଭଲ ଲାଗିଥାଏ, ବେଶୀ ପାକଳ ହେଇଥିଲେ ଭଲ ଲାଗିବନି। ଏହାକୁ ଆମେ ଛୋଟ ଛୋଟ କରି କାଟିଦେବା। ଛୋଟ ଛୋଟ କାଟି ସାରିଲା ପରେ ପ୍ରେସର କୁକରରେ ଗୋଟେ ହୁଇସିଲ ମାରିଲା ପର୍ଯ୍ୟନ୍ତ ସିଝେଇଦେବା। ଦେଖନ୍ତୁ, ମୁଁ ଏମିତି ସିଝେଇ ଦେଇଛି। ଏହାକୁ ଛାଣିଦେବା, ପାଣିରୁ ଛାଣି ଦେଇକି ବାଟିଦେବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଚାଉଳ ଗୁଣ୍ଡ ଆଉ ନଡ଼ିଆ କୋରା ଅଳ୍ପ ମିଶେଇ ବାଟିଦେବା ଚିକଣ କରିକି। ଆପଣ ଚାହିଁଲେ ଗୋଟା ଅରୁଆ ଚାଉଳ ଭେଦେଇକି ବି କରିପାରିବେ, କିନ୍ତୁ ଏଥିରେ ଭଲ ଭାବରେ ପାଲିସ ହେଇଥାଏ, ଭଲ ଭାବରେ ଚିକଣ ହେଇଯାଇଥାଏ। ସେଥିପାଇଁ ମୁଁ ଏମିତି କରିଛି। ଦେଖନ୍ତୁ କେମିତି ହେଇଛି। ତାପରେ ଗୋଟେ ବାଉଲରେ ରଖି ଆକୁ ମିଶେଇଦେବା, ଭଲ ଭାବରେ ଫେଣ୍ଟି ଦେବା। ଏଥିରେ ଲୁଣ ମିଶେଇଦେବା, ଆପଣ ଇଚ୍ଛା ଅନୁସାରେ ଲୁଣ ମିଶେଇବେ। ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ସାରିଲା ପରେ ଦହି 2 ଚାମଚ ପକେଇବା, କାରଣ ମୁଁ ଆକୁ ଇନଷ୍ଟାଣ୍ଟ କରୁଛି। ଆପଣ ଏମିତି ବି ସକାଳୁ କରିଲେ ରାତି ବି କରିପାରିବେ, 5-6 ଘଣ୍ଟା ରେଷ୍ଟ ଦେଇକି। ମୁଁ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଥିଲି। ତାପରେ ମୁଁ ତାୱାରେ ତେଲ ଗ୍ରୀସ୍ କରି ଏହାକୁ କରି ବନେଇବି। ମୁଁ ଏମିତି ଛୋଟ ଛୋଟ ବନେଇଛି, ଆପଣ ଚାହିଁଲେ ପ୍ଲେନ୍ ତାୱାରେ ବି କରିପାରିବେ। ମତେ ଏମିତି ଭଲ ଲାଗିବ ବୋଲି ମୁଁ ଏମିତି ଛୋଟ ଛୋଟ କରି କରିଦେଇଛି। ତେଲ ଟିକେ ଦେଇଦେବା। ଟିକେ ଟିକେ ତେଲ ଦେଲେ ଭଲରେ ମୁସମୁସ ହେଇଯିବ। ଦେଖନ୍ତୁ କେତେ ବଢିଆ ହେଇଛି ଆମର ଲାଉ ପିଠା, ଲାଉ ଚକୁଳି। ଦେଖନ୍ତୁ କେତେ ବଢିଆ ହେଇଛି। ଏମିତି ବି ପ୍ଲେନ୍ ତାୱାରେ ବି ଆପଣ କରିପାରିବେ। ମୁଁ ଏମିତି ପ୍ଲେନ୍ ତାୱାରେ ବି ଦେଖଉଛି। ତେଲ ଗ୍ରୀସ୍ କରି ଏହାକୁ କରିବେ। ଲାଉ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଏଇ ପିଠା ମୁଁ କରିଥିଲି। ଏମିତି ଇନଷ୍ଟାଣ୍ଟ କରି ଖାଇବେ। ଯଦି ମୋର ଭିଡ଼ିଓକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ।